दिनकु दिन जटिल होउछि कोटिया विवाद। ओडिसा मानचित्र रे थिबा बहु चर्चित कोटिया अंचल कोरापुट जिला पटांगी विधानसभा आसन अधीन रे रहिछि। एहा ओडिसा रो होइथिबा बेले आंध्र एहा उपरे लुलुप दृष्टि पकाइछि, जहाकु नै गत 5 दशंधि धरि दुई राज्य मध्ये विवाद लागि रहिछि। सीमांत रे थिबा ए अंचल रो ओडिसा रो बोले दाबी करूथिबा बेले सेपटे आंध्र गणमाध्यम रे विभ्रांतिकर खबर प्रसारण करा जाउछि। आंध्रप्रदेश सीमारे आउ एक रास्ता को पत्थर पकाई जबरदस्त बंद करिछन्ती आंध्र सरकार। एहाकु नै आजिर 9 PM रो आलोचना आंध्र देखाउछि नाली आखि। ए संपर्क रे आलोचना करबा पई आम सहित बिजु जनता दल रु रहिछन्ती डॉक्टर प्रियवर्त माझी। डॉक्टर माझी, आपनकु स्वागत करूछि। आम सहित रहिछन्ती कांग्रेस रु श्रीयुक्त मनोज महापात्र सर, आपनकु मध्ये स्वागत करूछि। आम सहित रहिछन्ती भारतीय जनता पार्टी रु प्रोफेसर पूर्णचंद्र मल्लिक सर, आपनकु मध्ये स्वागत करूछि। एवं आम सहित रहिछन्ती वरिष्ठ सांबादिक श्रीयुक्त रवि दास सर, आपनकु मध्ये आजर आलोचना को स्वागत करूछि। आलोचना को जीवा पूर्व आसंतु देखिबा ए संपर्कित ए रिपोर्ट। सबु सीमा टपिला आंध्र दादागिरी, ओडिशार गोटिए परे गोटिए गाँ को निज सीमारे मिसाई आंध्र निजर बोली दाबी करिबारे लागिछि। केतेबेले कोटिया तो केतेबेले नारायणपाटनाम, आउ एबे पटांगीर संभाई उपरे पड़िछि आंध्रर लोलुप दृष्टि। पटांगी ब्लक संभाई पाखरे 5 मीटर ओडिशा भितरको पशिआसि आंध्र सरकार फलक मारिछन्ति। खबर पाई कोरापुट उपजिलापाल, स्थानीय विधायक और सुनाबेड़ा SDPO घटनास्थल पहुंची आंध्र फलक हटाई ओडिशा फलक मारी। मात्र कई घंटा पर सीमांत आंध्र बासिंदा ओडिशा फलक को हटाई आंध्र ओडिशा रास्ता को पथर बाड़ सिल कर नहीं। पटांगी थाना मामला रुजु हो बोर्ड जो पतिले आमर ओडिशा भितर से पतिं आमे आमर RD तरफ रु बोर्ड पति थिलु गुरुवार दिन, तो से बोर्ड को से माने उपाड़ फिंगी दे कि से माने आम ओडिशा भितर बोर्डटा लगे इच्छा से नॉन गवर्नमेंट रे से लोकल लोक ही निज लेखिक पति ओडिशा जमी आका हेले आमर आरे ओडिशा जमी केते दूर को अछि तळे तळे 600 मीटर को अछि अछि जगह आमर रास्ता ओडिशा रास्ता करछि। ग्राउंड रे आंध्र दादागिरी सबु सीमा सरहद टपिथिबा बळे आंध्रर किछि घरोइ चैनल ओडिशा विरोधी प्रोपागंडा चलाइछन्ती। आंध्र भितर को ओडिशा पसियासी दादागिरी चलाउछु बोली ओलोटा अपप्रचार चलाउछन्ती, किंतु ग्राउंड रियलिटी किछि भिन्न कथा बयान करूछि। किछि दिन पूर्वरु नारायणपटना लंगळबेड़ा पंचायत भितर को पसियासी विजयनगरम प्रशासन खुंटी पोतिबा सह जमी पट्टा बांटिथिले। एने ओडिशा पक्षर प्रतिवाद करा जायतिला। कोटिया पंचायतर 21 गाँ और 7 हामलेट को नहीं ओडिशा आंध्र भितर बिवाद सुप्रीम कोर्ट जाए जाइछि। सेपटे कोटिया अंचल रे ओडिशा सरकार को पक्षर स्कूल डाक्तरखाना आदि भित्तिभूमि निर्माण आंध्रर हजम होनी। ओलोटा स्थानीय गणमाध्यम को लगाई ओडिशा विरोध में अपप्रचार जारी रखी आंध्र। समाजवादी पार्टी ओडिशा शाखा बाचस्पति एने चिठी लिखि ओडिशार सीमावर्ती विवादीय अंचल को विधानसभा गृह कमिटी गस्त कर सीमा बिवादर समाधान करने को दावी कर। विधानसभा गृह कमिटी तुरंत यह सब विवादित अंचल गस्त करूँ, राज्य सरकार को परामर्श दौ एवं राज्य सरकार ए कथा को केन्द्र सरकार एवं पड़ोसी राज्य जो मैंने गंडगोल कर दादागिरी देखते सहित आपोष आलोचना माध्यम बैठक डाकी समाधान करने को समाजवादी पार्टी दावी कर। मिली आज जे से पुणि थे कौन से माइलस्टोन से जो खुंटा को कौन से रिमूव कर तेणु तापर आम उपजिला डिटेल रिपोर्ट मागिचु। उपजिला रिपोर्ट देलापर तापर आम जो नियर को अडजाइनिंग जो स्टेट रही जो बॉर्डरिंग जो रही तहसिल ये विषय हमें ये नबु। ओडिशा सीमार बोरेक को कब्जा करी कोर्टे निज पक्ष को राय नहीं छड़ाई नहीं आंध्र। ओडिशा प्रशासन अवहेलाई एभली फायदा नहीं आंध्र, एवं से ही फर्मुलार आंध्र रही। नारायणपाटना, पटांगी, कोटियार विभिन्न अंचल निज कब्जा को नहीं आंध्रे मिसाइबा को मेगा प्लान प्रस्तुत कर। जयपुरु कैमरा पर्सन राजा सानाक सह पद्मनाभ होता एवं भुवनेश्वर कैमरा पर्सन रवींद्र सह रुद्रनारायण दास को रिपोर्ट न्यूज 7।
प्रथम आसवा आलोचना को तो मनोज महापात्र आलोचना आप आरंभ करी जो कौन कहीं आंध्र यह उद्देश्य कौन आंध्र यहाँ पचर ना आमर किसी असुविधा रही जाए जार सुजोग नौ आंध्र नहीं ये तो पखापाखि आप देखिए 200 ऊर्ध गाँ केवल आंध्र ओडिशा बॉर्डर नुहे ये तो गोटे बेल्ट रहा नारायणपाटना टू अर्कोभाली टू आरंभ कर अप टू पट्टांगी पर्यंत ठीक से भाई आपंकर रहा झारखंड सहित सड़ेकला खरसुआ इवेन मझे आसी जाते वेस्ट बेंगल किसी एरिया सी आसिक क्लेम कले छत्तीसगढ़ पाखे प्राय बॉर्डर इंटरस्टेट बॉर्डर लाइन यह सब होद्देश्य हूँ आम जो डेवलपमेंटा पाखे नहीं पहुँची पार्न जहाँ योजना करें पहुँची पारे ये कोटिया पर्टिकुलर आज जो डिस्प्यूट आरंभ हो आज डिस्प्यूट नहीं बहुत दिन है एमती चलुच्छे आप देखिए से भोटर लिस्ट दुई दुईट भोटर लिस्ट लास्ट 2019 इलेक्शन ने से दुटा जगह भोट दे आंध्र भी भोट देते ओडिशा भी भोट देते आंध्र में डाण हाथ में काली लगे बाँ हाथ में काली लगे एभली प्रलोभन देखा प्रलोभन मानते डेवलपमेंटा रियली जाए पहुँची पार्टी लोकों जहाँ रही बार्धक्य भत्ता ओडिशा सरकार रखिंट 500 टाँचा सी रखिंट 2250 टाँचा नाचुराली से प्रलोभित होती स्कूल कलेज डेवलपमेंट इनफ्रास्ट्रक्चर हवा कथा आम देखुं एवं भी 2018 राज्य सरकार चेतिकी से गोटे मेगा प्लान डिसाइड कले कि कम्प्लीट हो पार नहीं रास्ता हूँ स्कूल हूँ विशेषकर जो मातृभाषा आम रहा जिते पर्यंत आम ओडिया को इम्पोर्टेंस नदी एभली अवस्था सब रोच अण ओडिया माइंडसेट रही ही आमर एटी आम देखुं से माने जो माने अण ओडिया से माने एते फोकसिंग करूना जहाँ फल तल लेवल जो उपांत अंचल यही सब प्रॉब्लम ओके आपणकर कहबा कथा से अंचलर जो विकास धारा रही पारिना जार सुजोग आंध्र सरकार नौकर विकास जदि होता से यही अवस्था था कोटिया हूँ देखो आदिम जनजाति से आदिम जनजाति ठीक सामान कथा नियमगिरी एमकर विकास केमी पार सरकार तो कहते जे पिला जन्म टू मृत्यु पर्यंत सबूक योजना है कि से योजना पाखक जाए आपणकर ठीक तीन मस पूर्व जी रोचे सालुर एम एल ए सी जाए 90 के जी लेखा चाउल देखते आम सरकार के दौरान मात्र 5 के जी केवल ये राशन छाड़देले अन्न्य सुविधा सब पाखे पहुँची पार नहीं पीवा पा ठूँ ट्यूबवेल ठू आरंभ कर द्वितीय खाली देखो जिते बड़ पर्यंत आम ओडिया एवं मातृभाषा एवं सेठी स्कूल ले ये सब प्रचलन न करिबा से माने तेलुगु पाठ भी पढ़ुचंदी सेठी तांको पाखरे आम एजुकेशन नहीं कि पहुँचे पाऊना मातृभाषा ताले आम एटा हबो किमते एबिन आपण एटी देखुथिबे सरकार गोटे डिसीजन नेले ओडिया भाषा को प्राधान्य देबे एवं सब ओडिया भाषा रे आपण कोर्ट कचेरी ठू आरंभ करी सेक्रेटरी एनटीआर फाइल ओडिया भाषा रे हो हेलाणी की तेणुक जिते बड़े पर्यंत आम ओडिशा ओडिया भाषा को प्राधान्य न देचंती सेते बड़े पर्यंत आम यही सब ठकामी शिकार हवा किए कौटी एंट्री कर यहीटा ही मूल कथा होती अण ओडिया अफिसर मैंने जिते एकता चिंता करम ओडिशार कौन दक्ष अफिसर ना बहुत दक्ष अफिसर अच्छा आप प्रिंसिपल सेक्रेटरी टू आप देखुं सेंट्रल लेवल बहुत भल भल अफिसर अच्छा आम ओडिशार डेपुट कर पारे कम से कम ओडिया फिलिंग हिसाब से बारंबार जाते तीन मस अफिसर से अंचल ठीक रूपे आम पहुंची पार्न जो आंध्र आज आमको एमती नाली आखि देखो तो प्रोफेसर मल्लिक आपणकर कथा कौन रुटिया विवाद ओडिशा चारिपटे चारोटी राज्य अच्छा गोटे हूँ पश्चिमबंग झारखंड छत्तीसगढ़ आंध्र ये चारिटा जाक जगार देखिए सबुठ सीमा बिवाद रही विशेषकर सीमा बिवाद ये गोटे राज्य अन्य राज्य भितर को पशिक मोर बोली दाबी करवा यहाँ विशेष भाव वेस्ट बेंगल आम सहित करुच्छ्र करुच्छे छोटिया उदाहरण देवी आपको तापर मोर अन्य कथा रखी उदाहरण टेलिया जे किसी दिन तले महानदी उपरे छत्तीसगढ़ सरकार तांको जगार गोटे ब्रिज कर हार्डली 10 इयर्स 15 इयर्स भितर ये ब्रिजटे कर ब्रिज कला बेले आम लोक आमर से सरकार बरगड़ जी हूँ कलेक्टर तांकर दृष्टि आकर्षण करते
ଯେ ସେଠି ଇଏ କରାଯାଉଛି, ମାନେ ଗୋଟେ ବ୍ରିଜ୍ କରାଯାଉଛି, ଯେଉଁ ବ୍ରିଜ୍ର ଗୋଟେ ମୁଣ୍ଡ ହେଉଛି ଓଡ଼ିଶାର ଜମି, ତେଣୁ ଆର ମୁଣ୍ଡଟା ଅଛି ବ୍ରିଜ୍ ତାଙ୍କ ଜାଗାରେ, କିନ୍ତୁ ଅନ୍ୟ ଜାଗାଟା ଅଛି ଆର ଆଉ ଗୋଟେ ମୁଣ୍ଡ ଅଛି ଆମ ଜାଗାରେ, ତେଣୁ ସେ ବ୍ରିଜ୍ଟା ଯଦି ସେ କରୁଛନ୍ତି ତାକୁ ଯେଉଁ ଦେବେ କନେକ୍ଟିଙ୍ଗ ରୋଡ଼, ସେ କନେକ୍ଟିଙ୍ଗ ରୋଡ଼ ସେ କେଉଁଠି ଦେବେ? ସେ କନେକ୍ଟିଙ୍ଗ ରୋଡ଼ ଆମ ଓଡ଼ିଶା ଜାଗା ଭିତରେ କରିବେ, ଏବଂ ଇଏ ଦୃଷ୍ଟିରେ ଆକର୍ଷଣ କରାଯାଇଥିଲା ଯେ ଓଡ଼ିଶାର ସରକାର କିଛି କରନ୍ତୁ, ଜିଲ୍ଲାପାଳ ଯାଇ କିଛି କରନ୍ତୁ, କିନ୍ତୁ ଠିକ୍ ସମୟରେ କିଛି ହେଲା ନାହିଁ। ଯେତେବେଳେ ସେ ବ୍ରିଜ୍ କମ୍ପ୍ଲିଟ୍ କରିଦେଲେ, କନେକ୍ଟିଙ୍ଗ ରୋଡ଼ ଯେତେବେଳେ କଲେ, କନେକ୍ଟିଙ୍ଗ ରୋଡ଼ ଯେତେବେଳେ ହେଲା ପ୍ରାୟ 1.5 କିଲୋମିଟର ଓଡ଼ିଶାର ଜାଗା ଭିତରେ କନେକ୍ଟିଙ୍ଗ ରୋଡ଼ଟା ହେଲା। ଯେତେବେଳେ ସେ କନେକ୍ଟିଙ୍ଗ ରୋଡ଼ଟା ହେଲା ସେତେବେଳେ ଯେତେବେଳେ ଜୋରରେ କିଛି ଲୋକ ଉଠାଇଲେ, ସାମ୍ବାଦିକମାନେ ମଧ୍ୟ ଉଠାଇଲେ ଯେ ଓଡ଼ିଶା ଜାଗାଟାକୁ ନେଇଯାଉଛି ସେ ରାସ୍ତା କରିକି, ଯେତେବେଳେ ଆଙ୍କର ଫୋର୍ସ ଗଲା, ଯେଉଁ ଜିଲ୍ଲାପାଳ ଗଲେ, ତାଙ୍କର ଏସ୍ପି ଗଲେ, ସମସ୍ତେ ଗଲେ, ସେଠି ଲୋକାଲ ଲୋକ ବିରୋଧ କଲେ। ଲୋକାଲ ଲୋକ କହିଲେ ଯେ ଏ ଯେଉଁ ବ୍ରିଜ୍ ହେଇଛି ସେ ଆମ ଜାଗାରେ ପଛେ ହଉ, କିନ୍ତୁ ଏଇଟା ଆମ ଉପକାର କରୁଛି। ମୋ କହିବାର ଅର୍ଥ ହେଲା, ଏଭଳି ଅବସ୍ଥାରେ ଆମେ ଅଛୁ ବା ସେଇ ବର୍ଡ଼ରରେ ସେ ଲୋକମାନେ ଯେଉଁଠି ଏମିତି ଗାଁ ସବୁ ସେମାନେ ଅକ୍ତିଆର କରିବାକୁ ଚେଷ୍ଟା କରୁଛନ୍ତି ଆମ ଗାଁକୁ, ଆମେ ତାଙ୍କ ଗାଁ ଏବେ କୌଣସି ଗୋଟିଏ ଜାଗାରେ ହେଲେ ଏପର୍ଯ୍ୟନ୍ତ ନା ୱେଷ୍ଟବେଙ୍ଗଲର ନା ଆନ୍ଧ୍ରର ଓଡ଼ିଶା ସରକାର ଗୋଟିଏ ଗାଁ ଇଞ୍ଚେ ଜାଗା ଅକ୍ତିଆର କରିବାକୁ ଚେଷ୍ଟା କରିନାହାନ୍ତି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ କାହିଁକି ଚେଷ୍ଟା କରିବୁ ସାର, ଆମେ ଆମ ଗାଁ ରହିବୁ। ଆଜ୍ଞା, ସେ କଥା କହୁଛି, ଆମ ଜାଗା ହେଉଛି, ଆମ ଜାଗା କାହିଁକି ହେଉଛି? ଏଇଥିପାଇଁ ହେଉଛି ଯେ ଆପଣ ଦେଖନ୍ତୁ ଯେଉଁଗୁଡ଼ିକ ବର୍ଡ଼ର ଏରିଆ, ମୋ ସଜେସନ୍ ହେଉଛି ସେ ବର୍ଡ଼ର ଏରିଆରେ ରାଜ୍ୟ ସରକାର ବିଶେଷ ଭାବେ ଧ୍ୟାନ ଦେଇ ତାଙ୍କର ଯେଉଁ ଯେଉଁ ପଦବୀ ସବୁ ଅଛି ସେଠି ପୂରଣ କରିବା ଉଚିତ। କାରଣ ଯେତେବେଳେ ଯେଉଁ ଉଠୁଛି ସମସ୍ୟା ଏବଂ ସେ ସରକାରଙ୍କ ଦୃଷ୍ଟିକୁ ଆସୁଛି, ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆସୁଛି, ଜିଲ୍ଲାପାଳଙ୍କ ପାଖରେ ସେତିକି ଅଧିକାରୀ ନାହାନ୍ତି ଯେ ଯାଇ ସେ ଜାଗାକୁ ସର୍ଭେ। ଆପଣ କହିବା କଥା ସାର, ଓଡ଼ିଶା ସରକାରଙ୍କର ସେତିକି ଆନ୍ତରିକତା ନାହିଁ ଏସବୁ ସମସ୍ୟାର ସମାଧାନ କରିବା ପାଇଁ। ତାଙ୍କର ତ ଗୋଟେ ଆନ୍ତରିକତା ପଛ କଥା, ତାଙ୍କର ଗୋଟେ ସମ୍ବଳ ଥିଲା ଭଳିଆ ଜଣାପଡ଼ୁନାହିଁ। କାରଣ ସେ ଜାଗାରେ ଯାଇକରି ସବୁଯାକ ଅଫିସର ଯେତେ ଯେଉଁଠି ପୋଷ୍ଟ ଅଛି ତାକୁ ଫିଲ୍ଅପ୍ କରିବା, ଏବଂ ସେ ତାକୁ ଠିକ୍ ସମୟରେ ଯାଇକରି ତାଙ୍କୁ ଜଗିବା ଆଗରୁ, ସେମାନେ ଆକ୍ରମଣ କରିବା ପୂର୍ବରୁ ବା ଆମର ଆକ୍ୱାର କରିବା ପୂର୍ବରୁ ବା ଏନକ୍ରୋଚମେଣ୍ଟ କରିବା ପୂର୍ବରୁ ଆମେ ଗୋଟେ ଛିଡ଼ା ହେବା ସେଠି। ଏ ପ୍ରକାର ଜିନିଷ କେଉଁଠି ଆମେ ଦେଖୁ? ନା ହାଇଦ୍ରାବାଦରେ ଦେଖି, ନା ପଶ୍ଚିମବଙ୍ଗର ସୀମାନ୍ତରେ ଦେଖୁଛୁ, ନା ଆନ୍ଧ୍ର ସୀମାନ୍ତରେ। ଏସବୁ ଅଭିଯୋଗ କାହିଁକି ଯେ ଓଡ଼ିଶା ସରକାର କ'ଣ ଏ ପଡ଼ୋଶୀ ରାଜ୍ୟଙ୍କର ନାଲି ଆଖିକୁ ଡରି ଯାଉଛନ୍ତି, ଆନ୍ଧ୍ରର ନାଲି ଆଖିକୁ ଏଠି ଡରି ଯାଉଛନ୍ତି? ନାଇଁ, ମୁଁ ମନୋଜ ଭାଇ ଯେଉଁ କହିଲେ ଡେଭଲପମେଣ୍ଟ କଥା, କି ପ୍ରଫେସର ପୂର୍ଣ୍ଣ ସାର ଯେଉଁ କହିଲେ, ସେଠି ପଟାଙ୍ଗି ବ୍ଲକରେ 2 ପଞ୍ଚାୟତ, ଗୋଟେ କୋଟିଆ ଆଉ ଗୋଟେ ସମବାୟ ନେଇକି 2 ଜାଗାରେ ଯେଉଁ ଡିସ୍ପ୍ୟୁଟ୍ ଉଠିଛି ବୋଲି କହୁଛନ୍ତି, ସେଠି ପାଖାପାଖି କୋଟିଆରେ ଆରାଉଣ୍ଡ 7,662 ଲୋକ ରହୁଛନ୍ତି, ତା ଦେହରେ ପାଖାପାଖି 6,741 ଟ୍ରାଇବାଲ ଲୋକ ଅଛନ୍ତି, ସେଠି ସେଡ୍ୟୁଲ୍ କାଷ୍ଟ କାଟେଗୋରିରେ ଆରାଉଣ୍ଡ 845 ଲୋକ ଅଛନ୍ତି, ଜେନେରାଲ କାଟେଗୋରିରେ ଓନ୍ଲି 76 ଲୋକ ଅଛନ୍ତି। ତ ସେଠି ପାଖାପାଖି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ପାଖାପାଖି 500-600 ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ହେଇଛି, ପାଖାପାଖି ସେଠି 1200 ଲୋକ ଯେଉଁମାନେ ଓଡ଼ିଶା ସରକାର ତରଫରୁ ଓଲ୍ଡ ଏଜ୍ ପେନ୍ସନ୍ ପାଉଛନ୍ତି, ବିଧବା ଭତ୍ତା ପାଉଛନ୍ତି, ଡିସାବିଲିଟି ପେନ୍ସନ୍ ବି ପାଉଛନ୍ତି। ଆଉ ଯେଉଁ ମନୋଜ ଭାଇ କହୁଥିଲେ ଯେଉଁ ରୋଡ଼ କଥା, ଯେ ରୋଡ଼ଟା ଆପଣଙ୍କ ଏବେ ଗୋଟେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ରୋଡ଼ଟା ହେଇଛି, ଯେଉଁ ରୋଡ଼ଟା ଓଡ଼ିଶା ତାର ନିଜ ଜାଗା ଭିତରେ କରିଛି ରୋଡ଼ଟା, ତ ସେଠି କ'ଣ ହେଉଛି କି ଯେତେବେଳେ ଯେ ବର୍ଡ଼ର ଏରିଆରେ ରହୁଛି ସେଠି ଲୋକମାନେ, କିଛି ଲୋକମାନେ ଯେଉଁମାନେ କି ମିଷ୍ଟି ମଙ୍ଗେଶ, କିଛି ଯେଉଁମାନେ କହୁଛନ୍ତି ନା ଆମେ ଆନ୍ଧ୍ରରୁ ବି ବେନିଫିଟ୍ ପାଇବୁ, ଓଡ଼ିଶାରୁ ବି ବେନିଫିଟ୍ ପାଇବୁ, ସେମିତି କିଛି ମିଷ୍ଟି ମଙ୍ଗେଶ ଆସିକି ସେ ରୋଡ଼ଟାକୁ ସେମାନେ ବ୍ଲକେଟ୍ କରିଛନ୍ତି। ଏଠି ଆନ୍ଧ୍ରପ୍ରଦେଶ ସରକାରର କିଏ ଅଫିସର୍ସ ଆସିକି ଯେ ସେଠି ବୋର୍ଡ ଲଗେଇଛନ୍ତି ଯେ ନା ନାଇଁ ଆମେ ଆନ୍ଧ୍ରପ୍ରଦେଶର ବୋର୍ଡଟା ଲଗେଇଛୁ, ତ ଏଠି ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟର କିଛି ମାନେ ଅଫିସର୍ସ ମାନେ ଆସିକି ବୋର୍ଡ ଲଗେଇ ନାହାନ୍ତି ଯେ ଏଠି ଆପଣଙ୍କର ତାଙ୍କର ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଅଧିକାରୀ ଆସିକି ଯେ ଏଇଟା ଆମ ରୋଡ଼ ବୋଲି, ସେ ରୋଡ଼ଟା ଏଣ୍ଟାୟର ଓଡ଼ିଶାରେ କରାହେଇଛି। ଆଉ ସେଠି ଆପଣ ଦେଖିବେ କୋଟିଆରେ ଯେତେବେଳେ ଡିସ୍ପ୍ୟୁଟ୍ ବୋଲି କହୁଛନ୍ତି, ସେଠି ଆପଣଙ୍କର ମାନ୍ୟବର ପୂର୍ବତନ ସାଂସଦ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଜୟରାମ ପାଙ୍ଗିଙ୍କ ନିଜ ଗାଁ ବି ସେଇଟା, ସିଏ ଯଦି ଆପଣ କହୁଛନ୍ତି ଯେ ନାଇଁ କୋଟିଆରେ ଗୋଟେ ଡିସ୍ପ୍ୟୁଟେଡ଼ ଏରିଆ, ସିଏ କେମିତି କୋରାପୁଟରେ ଇଲେକ୍ସନ୍ ଲଢ଼ିଲେ କି
ଖାଲି ସାଂସଦ ହେଲେ ସେ ତ ଆନ୍ଧ୍ରପ୍ରଦେଶର ଅଭିଯୋଗ ଏହା ହଉଛି ଯେ ଓଡ଼ିଶା ସରକାର ଯେଉଁଭଳି ଭାବେ ସେ ଲୋକମାନଙ୍କର ସୁବିଧା ସୁଯୋଗରେ ଭାଗିଦାର ହେବା କଥା, ଯେଉଁଭଳି ଭାବେ ସେମାନଙ୍କ ପାଖରେ ସବୁକିଛି ପହଞ୍ଚାଇବା କଥା, ଗୋଟିଏ ପଏଣ୍ଟ। ଏବଂ ଦ୍ୱିତୀୟ ପଏଣ୍ଟ ହେଉଛି ଯେଉଁ ଆନ୍ତରିକତା ରହିବା କଥା ଯେ ଆମ ଜାଗା ଆମ ଜମିକୁ ଆମେ କାହାକୁ ଦବା ନାହିଁ। ଦେଖନ୍ତୁ ଏବେ ରିସେଣ୍ଟଲି ଗୋଟେ ଗୁରୁପୀର ସେତୁ ବୋଲି ଗୋଟେ ସେତୁଟା ତିଆରି ହେଲା ମାନେ କୋରାପୁଟରେ। ମୁଁ ନିଜେ ବି କୋରାପୁଟରେ ପାଠ ପଢ଼ିଛି, ସେଠି ମୁଁ କୋରାପୁଟ ସାଙ୍ଗରେ ଛୋଟବେଳୁ ବି ନିଜେ କ୍ଲୋଜଲି ଆସୋସିଏଟେଡ୍, ମୁଁ ବୁଲିଛି ବି କୋରାପୁଟ, ଭେରି ସିରିୟସଲି ବୁଲିଛି। ତ ସେଠି ଆପଣଙ୍କର ଯେଉଁ ଯେଉଁ ବର୍ଡର ଏରିଆସରେ ଯେଉଁ ଟ୍ରାଇବାଲ ଏରିଆସମାନେ ରହୁଛନ୍ତି, ମୁଁ ବି ଆଜ୍ଞା ନିଜେ ଗୋଟେ ଟ୍ରାଇବାଲ କମ୍ୟୁନିଟିରୁ ବିଲଙ୍ଗ କରୁଛି। ସେଠି ଆପଣ କୋଟିଆର ଲାଇଫ ଷ୍ଟାଇଲ ଯେଉଁଟା କହୁଛନ୍ତି, ଏବେ ମନୋଜ ଭାଇ କହୁଥିଲେ ଚାଉଳ, ନର୍ମାଲି କୋଟିଆ ଲୋକ ସେମାନେ ଜୁଆର ବାଜରା ଆଉ ଅଲଗା ଜିନିଷ ପାଇଁ ସେମାନେ ତାଙ୍କର ଫୁଡ୍ ହାବିଟ ପୁରା ବିଲକୁଲ ଡିଫରେଣ୍ଟ ଅଛି। ସେଠି ଆପଣ ସେମାନେ ଲୋକାଲାଇଜ, ସେମାନେ ଟ୍ରାଇବାଲ ଲୋକ କୋଟିଆ ସେମାନେ ଯେଉଁମାନେ ଅଛନ୍ତି ତାଙ୍କର ଗୋଟେ ଭିନ୍ନ ମହଲରେ ସେମାନେ ବଢି ଆସୁଛନ୍ତି, ଜଙ୍ଗଲ ପାହାଡ଼ ପର୍ବତ ଭିତରେ ବଢି ଆସୁଛନ୍ତି। ସାର ଖାଲି ଖାଲି ସେଇ ଗୋଟେ କଥା ନୁହେଁ, ମନୋଜ ଭାଇ ମଧ୍ୟ ଏକମତ ହେବେ ଯେ ଏଇ ଯେଉଁ ଚାଉଳ, ଗହମ, ଡାଲି କିମ୍ବା ଟଙ୍କା ଭତ୍ତା ଏ ଆ ସବୁ ସହିତ ବିଭିନ୍ନ ବିଭିନ୍ନ ପ୍ରକାର ଗିଫ୍ଟ ଆନ୍ଧ୍ର ସରକାର ଦେଉଛନ୍ତି ପ୍ରଲୋଭିତ କରିବା ପାଇଁ ସେ ଲୋକମାନଙ୍କୁ ପୁରା ଏଣ୍ଟାୟର କଥା। ଆଉ ଗୋଟେ ମୁଁ ଗୋଟେ କଥା କହିବି, ଦେଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଟ୍ରାଇବାଲ ଲୋକଙ୍କର ଡେଭଲପମେଣ୍ଟ ପାଇଁ ଓଡ଼ିଶାରେ ଗୋଟେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ କଲେ, 9 ଜିଲ୍ଲା ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଆପଣଙ୍କର ଗଜପତି, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର। ତ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲରେ ସେଠି ତାପରେ କେମିତି ପିଲାଙ୍କର ଯେଉଁମାନେ ଖାଲି ମନୋଜ ଭାଇ କହୁଥିଲେ ଯେ ଖାଲି ଓଡ଼ିଆ କଥା, ଓଡ଼ିଆ କଥା ନାହିଁ, ଆପଣ ମଲ୍ଟିଲିଙ୍ଗୁଆଲ କିଛି ଗୋଟେ ନିୟମ ରହିଛି, ନୀତି ନିୟମ ଆଇନ ରହିଛି ଯେ ସେ ପଡ଼ୋଶୀ ରାଜ୍ୟ ଆମ ଜାଗାକୁ ପଳେଇ ଆସିବ ଏଇଟା ତାଙ୍କର ବୋଲି କହିବ, ନିଜେ ପଥର ପକେଇଦେବେ, ବୋର୍ଡ ମାରିଦେବେ, ଏଇଟା କେତେ ଦୂର ସମ୍ଭବ? ସାର ରବିଦାସ ସାର ଟିକେ କ୍ଲିଅରଲି କୁହନ୍ତୁ ତ ସାର, ଏସବୁକୁ ମାନିବାକୁ ପଡ଼ିବ କି ନାହିଁ? ଦେଖନ୍ତୁ, ଏଇ ବିବାଦଟି ଗଲା 40-50 ବର୍ଷ ଧରି ଚାଲିଛି, ଏବଂ ଯେତେବେଳେ ବିବାଦ ହେଇଛି ସେତେବେଳେ ବହୁତ ଓଡ଼ିଶାରେ ଆଲୋଚନା ହୁଏ, ଗଣମାଧ୍ୟମରେ ଆଲୋଚନା ହୁଏ, ବିଧାନସଭାରେ ଆଲୋଚନା ହେଇଛି, ବିଧାନସଭା କମିଟି ବି ଯାଇଛନ୍ତି। ଯେଉଁଭଳି ଭାବରେ ସେ ଅଞ୍ଚଳ ଲୋକ ଆଗରୁ ଉପେକ୍ଷିତ ଥିଲେ, ମୁଁ ଭାବୁଛି ଏବେ ସେଇଆ ନାହାନ୍ତି। ଓଡ଼ିଶା ସରକାରଙ୍କ କିଛି କାର୍ଯ୍ୟ ସେଇ ପହଞ୍ଚୁଛି, ଗଲାଥର ଆମେ ଦେଖିଥିଲୁ ଅଫିସ ପାଇଛୁ, ସ୍କୁଲ ଫୁସ୍କୁଲ କିଛି ବ୍ୟବସ୍ଥା କରାଯାଇଛି। କିନ୍ତୁ କଥା ହେଉଛି, ମୁଁ ପ୍ରିବର୍ତ୍ତନ ସାଙ୍ଗରେ ଗୋଟିଏ କଥାରେ ଏକମତ ହେଉଛି, ଆମେ ବର୍ଡ଼ର ଏରିଆରେ ଯେତେବେଳେ ଆମର କାର୍ଯ୍ୟ ହେଉଛି, ସେ ଆନ୍ଧ୍ର ସରକାରଙ୍କ ଆଭିମୁଖ୍ୟ କ'ଣ ସେଇଟା ତ ରାଜ୍ୟ ସରକାର ଜାଣିବେ। ସେହି ହିସାବରେ ଗୋଟେ କୁହାଇଥିଲା ବରାବର ଯେ ସୀମାନ୍ତ ଜିଲ୍ଲାଗୁଡ଼ାକରେ ଓଡ଼ିଆ ଅଫିସର ଜିଲ୍ଲାପାଳ ରୁହନ୍ତୁ, ସୀମାନ୍ତ ଜିଲ୍ଲାଗୁଡ଼ାକରେ ଜଣେ ଓଡ଼ିଆ ଅଫିସର ଜିଲ୍ଲାପାଳ ଭାବରେ ରହିଲେ ତାଙ୍କର ଟିକିଏ ଆଗ୍ରହ ଅଧିକା ରହିବ। ଏଇ ଯେଉଁ କଥାଗୁଡ଼ାକ ଦେଖନ୍ତୁ, ସେଠି ଯେଉଁ ସ୍କୁଲ ଅଛି ସେ ସ୍କୁଲରେ ମାଷ୍ଟର ନ ରହିବା କି ଶିକ୍ଷା ନହୋଇପାରିବା ସେ ଗୋଟେ ଅସୁବିଧା, ସେ କଥା ଯେମିତି ସେଠି ନ ହେବ, ସେଠି ନିଶ୍ଚୟ ଶିକ୍ଷକ ରହିବେ, ପାଠପଢ଼ା ହେବ, ରାସ୍ତା ହେବ, ଏଇ ଯେଉଁ ସର୍ବନିମ୍ନ ସୁବିଧା ଗୁଡ଼ାକ ଯେଉଁଗୁଡ଼ାକ ଗୋଟେ ଅଗ୍ରାଧିକାର ଭିତରେ, ଅନ୍ୟ ଅଞ୍ଚଳରେ ଚଳିବ, ମାଷ୍ଟର ନାହାନ୍ତି କେତେଦିନ ଚଳିଯିବ, କିନ୍ତୁ ସୀମାନ୍ତ ଅଞ୍ଚଳରେ ଆଉ ଗୋଟେ ବଡ଼ କଥା ହେଉଛି, ସୀମାନ୍ତ ଅଞ୍ଚଳରେ ଆପଣ ଓଡ଼ିଆ ଭାଷା ସହିତ ସେହି ସବୁ ସୀମାନ୍ତ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ଓଡ଼ିଆ ଭାଷା ତ ନିଶ୍ଚୟ ଗୋଟେ ବଡ଼ କଥା, କିନ୍ତୁ ତା ଛଡ଼ା ସୀମାନ୍ତ ଅଞ୍ଚଳ ଯିଏ ରହୁଛନ୍ତି ସେ ଗୋଟିଏ ଭାଷାରେ ଚଳିବନି, ଏବଂ ସେଇଟା ଆଦିବାସୀ ଅଞ୍ଚଳ, ତାଙ୍କ ନିଜର ବି ଭାଷା ଅଛି, ଏବଂ ଆପଣ ଖାଲି ଓଡ଼ିଆ ଭାଷା ସକାଶେ ଓଡ଼ିଶାରେ ରହିଯିବେ ଏମିତି ଭାବିବା ଉଚିତ ନୁହଁ। ଯେଉଁମାନେ ବର୍ଡ଼ର ଏରିଆ ଅଛନ୍ତି ସେ ସବୁ ଭାଷା ଜାଣିଛନ୍ତି, ଏଇଟା ଜାଣିଛନ୍ତି, ସେଇଟା ବି ଜାଣିଛନ୍ତି, ବର୍ଡ଼ର ଏରିଆରେ ଯେଉଁମାନେ ରହୁଛନ୍ତି ଯେଉଁଠି ବି ରହୁଛନ୍ତି ଏଇଟା ବରାବର ହେଇଆସୁଛି। ଏଇଟା ମନେ ରଖିବା ଉଚିତ, ଏଇଟା କିଛି ଭାରତ ପାକିସ୍ତାନ ନୁହେଁ, ଆନ୍ଧ୍ର ଓଡ଼ିଶା ଆମେ ଭାରତ ପାକିସ୍ତାନ ନୁହେଁ, ଆମ ଭିତରେ ସବୁ ସମସ୍ୟାର ସମାଧାନ ପ୍ରଶାସନିକ ସ୍ତରରେ, ରାଜନୈତିକ ସ୍ତରରେ ସମ୍ଭବ ନହୋଇପାରିବନି, କିନ୍ତୁ ଯେଉଁ ସ୍ତରରେ ଏକଥା ହେଉଛି, ଯେଉଁ ଯେଉଁ ଲେବୁଲରେ ଏକଥା ହେଉଛି, ଏବଂ ସେଠିକା ଗଣମାଧ୍ୟମ ଚଲେଇଛନ୍ତି ଏବଂ କିଛି ଦାଦାଗିରି ଚଲେଇଛନ୍ତି, ତାକୁ କେବଳ ଆମର ଯଦି ପ୍ରଶାସନିକ ସବୁବେଳେ ଆଲର୍ଟ ରହିବ, ସେ ଅଞ୍ଚଳ ଯେଉଁ ପ୍ରଶାସନ ଅଛି, ଆମର ପୋଲିସ ବ୍ୟବସ୍ଥା, ଫାଣ୍ଡି ବ୍ୟବସ୍ଥା ମଧ୍ୟ କରାହେଇଛି, ତେଣୁ କାହିଁକି ନ ହେବ, ଏବଂ ଏଇ କଥାରେ ସୁଯୋଗ ବି ଆସିବନି, ହେଇପାରିବ। ମୁଁ ଗୋଟିଏ କଥା ଖାଲି ପଚାରୁଛି ପ୍ରିୟତମ, ସେଇଟା ମୋତେ କହିବେ, ଆମର ଅନେକ ସୁବିଧା ସୁଯୋଗ ବର୍ତ୍ତମାନ ଆଧାର ବେସ୍ଡ ହେଇଯାଇଛି, କିନ୍ତୁ ସେ ଲୋକମାନେ କ'ଣ ଦିଦିଟା ଆଧାର ଅଛି? ସେଇ ଯେ ଲୋକମାନଙ୍କର ଦିଦିଟା ଆଧାର ଅଛି କି ନା ନଥିବ? କାରଣ ଆମର ଯେତେ ଗୁଡ଼ାକ ବେନିଫିସିଆରୀ କାର୍ଯ୍ୟକ୍ରମ ଅଛି ଚାଉଳଠୁ ଆରମ୍ଭ କରି ସବୁ କଥା, ଗୋଟା ବଡ଼ ମୌଳିକ କଥା ହେଉଛି ସେଇଟା ଆଧାର ବେସ୍ଡ, ଏବଂ ଜଣେ ଲୋକର ଦୁଇଟି ଆଧାର କାର୍ଡ ବାହାରି ପାରିବ। 5 ଦଶନ୍ଧି ଧରି କି ଏ ସମସ୍ୟାର କାହିଁକି ସମାଧାନ ହେଇପାରୁନାହିଁ, କେଉଁଠି ଆନ୍ତରିକତାର ଅଭାବ ରହୁଛି, କାହିଁ ଆଗକୁ ଏ ଗୋଟେ ବଡ଼ ଧରଣର ବିବାଦ ଠିଆ କରିବନି ବୋଲି ତ ଆମେ କହିପାରିବାନି।
ନାଇଁ ମୁଁ କହିଲି ପ୍ରଥମ ସ୍ତରରେ ପ୍ରଶାସନିକ ସ୍ତରରେ ସେତିକି ଆଗ୍ରହ ମୁଁ କହିଲି ଯେଉଁଗୁଡ଼ାକ ରହିବା କଥା ନଥିଲା ମୁଁ ଯେଉଁଟା କହିଲି ସୀମାନ୍ତ ଅଞ୍ଚଳରେ ଗୋଟେ ସୀମାନ୍ତରେ ଯଥାସମ୍ଭବ ଓଡ଼ିଆ ଜିଲ୍ଲାପାଳ ନିଯୁକ୍ତ କରିବା ଏବଂ ସେଠି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ବ୍ୟବସ୍ଥା ମୁଁ କହିଲି ସ୍କୁଲଟି ଅମକ ଯେଉଁ ଯେଉଁ ଗୁଡ଼ାକ ଇନଫ୍ରାଷ୍ଟ୍ରକ୍ଚର ନିହାତି ଦରକାର ରହିବା କଥା ସେ ଇନଫ୍ରାଷ୍ଟ୍ରକ୍ଚରକୁ ସେଠି ଅନ୍ୟ ଆଡ଼େ ଦୁର୍ବଳ ହେଲେ ଚଳିବ କିନ୍ତୁ ସେଠି ଦୁର୍ବଳ ହେବା ଉଚିତ ନୁହଁ ତାହେଲେ ପ୍ରତି ନାଗରିକଟା କନେକ୍ଟେଡ୍ ହେଇକି ରହିବ ରାଜ୍ୟ ସହିତ ସେ କନେକ୍ଟେଡ୍ ହେଇକି ରହିବ ସେ ବ୍ୟବସ୍ଥାଟା କରିବା ଗୋଟେ ଦରକାର ପ୍ରଶାସନ ଯେଉଁଟା ସମ୍ଭବ କିନ୍ତୁ ମୁଁ ଆଉ ଗୋଟେ କଥା କହୁଛି ଏଠୁ ନେଇକି ସେଠି ବି ନେଇଯାଉଛନ୍ତି ଏଠୁ ଭତ୍ତା ନେଲେ ସେଠୁ ଭତ୍ତା ଏଇଟା କେମିତି ସମ୍ଭବ ହେଉଛି କାରଣ ସବୁଯାକ ଆମର ବେନିଫିସିଆରୀ କାର୍ଯ୍ୟକ୍ରମ ଧୀରେ ଧୀରେ ଆଧାର ସାର୍ ଇଏ ଗୋଟେ ବଡ଼ ପ୍ରଶ୍ନ ଯେ କିଭଳି ଭାବେ ଦୁଇଟି ଜାଗାରୁ ସମାନ ଭତ୍ତା ସେମାନେ ପାଇପାରୁଛନ୍ତି ସେଠୁ ଅଧିକ ଟଙ୍କା ପାଉଛନ୍ତି ସେଠୁ କମ୍ ଟଙ୍କା ପାଉଛନ୍ତି କିନ୍ତୁ ଯଦି ଆଧାର ସଂଯୋଗରେ ସବୁକିଛି କାର୍ଯ୍ୟ ହେଉଛି ଦୁଇଟି ଆଧାର ଏମାନଙ୍କର ଅଛି କି ଯଦି ଦୁଇଟି ଆଧାର ଯଦି ଥିବ ତାହେଲେ ଫର୍ଜରିରେ ଏସବୁ କରାଯାଇଥିବ କି ଈଶ୍ୱର ମଲ୍ଲିକ ଏମିତି ଆଜି ଆନ୍ଧ୍ର ଏମିତି ନାଲି ଆଖି ଦେଖାଉଛି କାଲି ଆଉ କିଏ ଆସିବ ଆଉ କେଉଁ ନିଜ ଅଞ୍ଚଳକୁ ଆଉ କେଉଁ ଗାଁକୁ ତାର କହିବ ସେଠି ଲୋକମାନଙ୍କୁ ନିଜ ପାଖକୁ ନେଇଯିବ ଏମିତି ତ ଚାଲିବ ଶୁଣନ୍ତୁ ପ୍ରଥମରୁ ଗୋଟେ କଥା ଆମେ ସ୍ପଷ୍ଟ କରିଦେବା ଆପଣ ଯେଉଁ କହିଲା ବେଳେ କହିଲେ ଯେ କୁଟିଆ ଗାଁ ଗୋଟେ ହେଉଛି ଡିସ୍ପ୍ୟୁଟେଡ଼୍ ଗାଁ ସେଇଟା ମୋଟେ ନୁହଁ ସେଥିରେ କିଛି ଡିସ୍ପ୍ୟୁଟ୍ ନାହିଁ ସମଗ୍ର ସମ୍ପୂର୍ଣ୍ଣ ଭାବେ ଗାଁଟା ହେଉଛି ଓଡ଼ିଶାର କିନ୍ତୁ ଏ ଯେଉଁ ଡିସ୍ପ୍ୟୁଟ୍ କଥା ଉଠୁଛି ଏ ଡିସ୍ପ୍ୟୁଟ୍ଟା ହେଉଛି ବଳପୂର୍ବକ ସେମାନେ ବର୍ତ୍ତମାନ ଉଠାଉଛନ୍ତି ଆଉ ଗୋଟେ କଥାରେ ମୁଁ ପ୍ରିୟବ୍ରତଙ୍କ ସହିତ ଏକମତ ସେ ଯେଉଁ କଥା କହିଲେ କିଛି ମିଶ୍ରି ମଙ୍ଗର୍ଷ ଅଛନ୍ତି ଯେଉଁମାନେ ୟାକୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ସେମାନେ ଦଲାଲ ହେଇକରି ସେ ଉଭୟ ରାଜ୍ୟରୁ କେମିତି ଏମାନେ ସୁବିଧା ପାଇବୁ ଆମେ ସେ ବ୍ୟବସ୍ଥା କରୁଛନ୍ତି ଆଉ ଯେଉଁଟା ଭାଇ କହିଲେ ବ୍ରଭ ଭାଇ କହିଲେ ସେ ଆଧାର ଲିଙ୍କ ହେଲେ ମଧ୍ୟ ସେମାନେ ଦୁଇଟା ଜାଗାରେ ଭୋଟ ଦେଉଛନ୍ତି ଏବଂ ଦୁଇଟା ଜାଗାରୁ ମଧ୍ୟ ନେଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା ନେଉଛନ୍ତି ସମ୍ଭବ ହେଇପାରୁଛି ହେଉଛି ସମ୍ଭବ ଆଉ ପ୍ରଶ୍ନ କରନ୍ତୁ ନାହିଁ ସେଇଟା ହେଉଛି ତାକୁ ଆକ୍ଚୁଆଲ ବନ୍ଦ କିଏ କରିବ ତାକୁ ବନ୍ଦ କରିବା କଥା ରାଜ୍ୟ ସରକାର ବନ୍ଦ କରିବା କଥା ରାଜ୍ୟ ସରକାର ଆମର ସେଠି ତାଙ୍କର ସେ ଆଲର୍ଟ ରହିବା କଥା ଏଇ ଆଲର୍ଟନେସ୍ଟା ତାଙ୍କର କେତେ ଅଛି ଗୋଟେ ଉଦାହରଣ ଯେଉଁଟା ପ୍ରିୟବ୍ରତ କହିଲେ ସ୍ପେଶିଆଲ ଟ୍ରାଇବାଲ ଡେଭଲପମେଣ୍ଟ କାଉନସିଲ୍ ଅଛି ଏ ସ୍ପେଶିଆଲ ଡେଭଲପମେଣ୍ଟ କାଉନସିଲ୍ କେତେଥର ବସୁଛି କେତେଥର ତାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ହେଡ୍ କେତେଥର ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ଏ କମିଟି ହେଉଛି ଇଏ ଇଏ ଗୋଟେ ଖାଲି ନାମକୁ ମାତ୍ର ଅଛି ଇଏ କମିଟି ଠିକ୍ ଭାବେ ତାର କାର୍ଯ୍ୟ କରୁନାହିଁ ଯେଉଁ ଟ୍ରାଇବାଲ ଡିପାର୍ଟମେଣ୍ଟ ଅଛି ସେ ଡିପାର୍ଟମେଣ୍ଟ ମଧ୍ୟ ସେଠି କରୁନାହିଁ ଆଉ ବିଶେଷ କରି ଦେଖିବେ ଯେ ସେଠି ଯେହେତୁ ସେଇଟା ସୀମାନ୍ତ ଅଞ୍ଚଳ ଖାଲି ସେଇ ଅଞ୍ଚଳ ନୁହଁ ଏଣ୍ଟାୟାର ଗଜପତି ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲା ଏବଂ କୋରାପୁଟ ମାଲକାନଗିରି ନବରଙ୍ଗପୁର ରାୟଗଡ଼ା ଏଇ ଚାରିଟା ଜିଲ୍ଲାର ଯେଉଁ ସୀମାନ୍ତ ଅଞ୍ଚଳ ସେ ସୀମାନ୍ତ ଅଞ୍ଚଳର ଅଧିକାଂଶ ଲୋକ ସେ ଓଡ଼ିଆ ଜାଣନ୍ତି ଏବଂ ତେଲୁଗୁ ବି ଜାଣନ୍ତି ତେଲୁଗୁ ଭାଷାରେ କଥାବାର୍ତ୍ତା ହେବାକୁ ସେମାନେ ବେଶୀ ପ୍ରିଫର କରନ୍ତି ମୁଁ ଏଠିକି ଆସିବା ପୂର୍ବରୁ ଆପଣଙ୍କର ଏଠିକି ଆସିବା ପୂର୍ବରୁ ମୁଁ ଜଣେ ପ୍ରତିଷ୍ଠିତ ଲୋକ ଯିଏକି ସେଇ ଅଞ୍ଚଳର ତାଙ୍କୁ ମୁଁ ଟେଲିଫୋନ୍ କଲି ମୁଁ ତାଙ୍କ ନାଁଟା ଏଠି କହିବାଟା ଠିକ୍ ହେବନି ମୁଁ ତାଙ୍କୁ ଟେଲିଫୋନ୍ କଲି ଯେ ଆପଣଙ୍କ ଘର ପାଖରେ ତ ସେ ଗାଁ ଏମିତି କ'ଣ ହେଉଛି ସେ ମୋତେ ଯେଉଁ ଉତ୍ତର ଦେଲେ ମୁଁ ଆଶ୍ଚର୍ଯ୍ୟ ହେଇଗଲି ସେ ଉତ୍ତର ଦେଲେ ଯେ ଲୋକମାନେ ଚାହୁଁନାହାନ୍ତି ଓଡ଼ିଶା ସହିତ ରହିବେ ଲୋକ ଚାହୁଁଛନ୍ତି ଇଏ ରହିବେ ତେଣୁ ତାଙ୍କ ମତ ନେଇକରି କରାଯାଉ ମୁଁ ଆଶ୍ଚର୍ଯ୍ୟ ହେଇଗଲି ତେଣୁ ବର୍ତ୍ତମାନ ସେଠି ଏଇ ପ୍ରକାର ମାନସିକତାକୁ ଉସ୍କେଇବା ପାଇଁ କିଛି ଲୋକ ମଧ୍ୟ କାମ କରୁଛନ୍ତି ଏବଂ ଓଡ଼ିଶା ମାଟିରେ ରହି ଓଡ଼ିଆରେ ରହିକରି ଓଡ଼ିଶାରେ ଖାଇ ସେମାନେ ମଧ୍ୟ ଏ କଥା କରିପାରିବେ କାହିଁକି ସେମାନେ ଓଡ଼ିଶାକୁ ଛାଡ଼ିବାକୁ ପ୍ରସ୍ତୁତ ରହିଛନ୍ତି ଓଡ଼ିଆଙ୍କ ସହିତ ରହିବା ପାଇଁ କାହିଁକି ସେମାନେ ଚାହୁଁନାହାନ୍ତି ଆନ୍ଧ୍ରକୁ ଯିବା ପାଇଁ କାହିଁକି ଚାହୁଁଛନ୍ତି କ'ଣ କାରଣ ହୋଇଥାଇପାରେ ସବୁବେଳେ ଆପଣ ଦେଖିବେ ସେପଟ ବର୍ଡରରେ ସେମାନେ କମ୍ପେୟାର କରୁଛନ୍ତି ଆନ୍ଧ୍ର ଆଡମିନିଷ୍ଟ୍ରେସନ ଆନ୍ଧ୍ରର ଇନଫ୍ରାଷ୍ଟ୍ରକ୍ଚର ଓଡ଼ିଶା ଆଡମିନିଷ୍ଟ୍ରେସନ ଓଡ଼ିଶା ଇନଫ୍ରାଷ୍ଟ୍ରକ୍ଚର ଏକୁ ତ ସେମାନେ କମ୍ପେୟାର କରୁଛନ୍ତି ଦ୍ୱିତୀୟ କଥା ହେଉଛି ଇ ପବ୍ଲିକ କାହିଁକି ବେନିଫିଟ୍ ଦେଉଛି ଆନ୍ଧ୍ର ସରକାର ନା ତାର ଲୋଲୁପ ଦୃଷ୍ଟି ପଡ଼ିଛି ଏଣ୍ଟାୟାରଟା ବିସ୍ତୀର୍ଣ୍ଣ ବକ୍ସାଇଡ୍ ମାଇନ୍ସ ସେଇଟା ଅଛି ହଁ ସିଏ ହେଉଛି ମାନେ ସବୁଠୁ ମୂଳ ପୁଞ୍ଜି ହେଉଛି ସେଠି ତେଣୁ ରାଜ୍ୟ ସରକାର କ'ଣ ଏତିକି ଜାଣିପାରୁନାହାନ୍ତି ଆଉ ଯେଉଁଟା ପୂର୍ଣ୍ଣ ଭାଇ କହିଲେ ୟେସ୍ ଏଇଟା ଡିସ୍ପ୍ୟୁଟ୍ ଥିଲା 1966 ସେ ପଟ୍ଟାଙ୍ଗୀର ବ୍ଲକ ବିଡିଓ ଯାଇକି କେସ୍ କରିଛନ୍ତି ଏବଂ ସୁପ୍ରିମକୋର୍ଟ 2006 ୟା ଉପରେ ଇଞ୍ଜେକ୍ସନ୍ କରିକି ଦେଇଛନ୍ତି ଷ୍ଟାଟସ୍କୁ ତେଣୁକରି ଏଇଟା ଅଛି ଆମେ ଆଉ ଡିସ୍ପ୍ୟୁଟ୍ ନଥିଲା ବୋଲି ଆମେ କହିପାରିବାନି ତାହେଲେ ରାଜ୍ୟ ସରକାରଙ୍କର କ'ଣ ପାଇଁ ଯାଇଥିଲେ ସୁପ୍ରିମକୋର୍ଟ ନିଶ୍ଚିନ୍ତ ଗୋଟେ ଡିସ୍ପ୍ୟୁଟ୍ ଅଛି ଏବଂ ସେ ଡିସ୍ପ୍ୟୁଟ୍କୁ ବଢ଼ଉଛି ଆନ୍ଧ୍ର ସରକାର ତାର ମୂଳ କାରଣ ହେଉଛି ଏ ଯେଉଁ ବିସ୍ତୀର୍ଣ୍ଣ ବକ୍ସାଇଡ୍ ମାଇନ୍ସ ଅଛି ସେଥିପାଇଁ ରାଜ୍ୟ ସରକାର ମଧ୍ୟ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିକି କେମିତି ଯାହା ରହିଛି ସେ ଡେଭଲପମେଣ୍ଟାଲ ୱାର୍କ ବିକାଶ ଯାହା ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ରହୁଛି ଗଭର୍ଣ୍ଣମେଣ୍ଟର ଯାହା ରହୁଛି ଏହା ତ ଲାଗୁଛି ଯେ ଆଗକୁ ଆହୁରି ବଡ଼ ଅସୁବିଧା ଆମ ପାଇଁ ହେବ ଆହୁରି ଲସ୍ କରିବା ଆମେ ଯଦି ଆମେ ବର୍ତ୍ତମାନଠାରୁ କାମ ନ କରିବା ଆପଣ ଆପଣ ଗୋଟେ କଥା କୁହନ୍ତୁ ପ୍ରିୟବ୍ରତ ବାବୁ ଭଲ କଥା କହୁଥିଲେ ସେଠି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଏବେ ଗୋଟେ କାମ ହୋଇଛି
କିନ୍ତୁ ସେଇଠୁ ଜଷ୍ଟ ଆପଣ ଟିକେ ପଳାନ୍ତୁ ଆରପଟକୁ, ସାଲୁରୁ ଭ୍ୟାଲିରୁ ଜଷ୍ଟ ଆପଣ ଆରପଟକୁ ଆର୍ଖୁ ଭ୍ୟାଲି ପର୍ଯ୍ୟନ୍ତ, ତାଠୁ ଆହୁରି ଭଲ ଭଲ ସ୍ପଟ୍ ସବୁ ଅଛି ଓଡ଼ିଶାରେ। ଆମେ ଟୁରିଜିମ୍ରେ ସେତିକି ଡେଭଲପମେଣ୍ଟ କରିପାରୁଛନ୍ତି, ଆମେ କରିପାରୁନାହାନ୍ତି। ଓଡ଼ିଶା ସାଇଡ଼ରୁ ଯଦି ରାସ୍ତା ସବୁ ଜାଗା ଯାଇକି ଟଚ୍ କରୁଥାନ୍ତା ଆମର ଏଣ୍ଡ ପର୍ଯ୍ୟନ୍ତ, ସେମାନେ ଏଣ୍ଟ୍ରି କରିବାକୁ କାହିଁ ପାଆନ୍ତେ? ମେଡ଼ିକାଲ ଫାସିଲିଟି ପାଇଁ ଏବଂ ମାର୍କେଟିଂ ପାଇଁ ସେମାନେ ଏଣ୍ଟାୟାର ଭାଇଜାଗ ଉପରେ ଡିପେଣ୍ଡ କରୁଛନ୍ତି। କୋରାପୁଟ କୋରାପୁଟ ଜୟପୁର ଆପଣ ଏଣ୍ଟାୟାର କେବିକେ ଆପଣ ଦେଖନ୍ତୁ, ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ କଥା କୁହନ୍ତୁ, ଟ୍ରାଇବାଲ୍ ଡେଭଲପମେଣ୍ଟ କଥା କୁହନ୍ତୁ, ଆମେ ସବୁ କେଉଁଠୁ ହ୍ୟାଣ୍ଡେଲ୍ କରୁଛୁ? ଆମେ ସବୁ ଭୁବନେଶ୍ୱରରୁ ହ୍ୟାଣ୍ଡେଲ୍ କରୁଛୁ, ଇଭିନ୍ ଆଙ୍କ ଅଫିସ୍ ସବୁ ବି ଆମେ ନେଇକି ସେଠି ଟେଲ୍ ଏଣ୍ଡ୍ରେ ପହଞ୍ଚଉନୁ। ତେଣୁ ଏଥିରେ ଆମର ମାଇଣ୍ଡସେଟ୍ ଏଟା କଥା କହୁଛି ଯେ ଆମେ ପ୍ରକୃତରେ ତାଙ୍କ ପାଖକୁ ଯିବାକୁ ଚାହୁଁଛୁ କି ନାହିଁ, ତାଙ୍କର ଡକ୍ଟର ମାଝି ଆମର ସେ ମାଇଣ୍ଡସେଟ୍ଟା ପରିବର୍ତ୍ତନ ହବ କି? କାରଣ କିଛି ଲୋକ ସେଠି ଡିସ୍ପ୍ୟୁଟ୍ କରୁଛନ୍ତି, ମଝିରେ ସେମାନେ କ୍ରିମ୍ ଖାଉଛନ୍ତି, ଦୁଇପଟ ଷ୍ଟେଟ୍ରୁ ସେମାନଙ୍କ ପାଖକୁ କ୍ରିମ୍ ପହଞ୍ଚି ଯାଉଛି, କିନ୍ତୁ ସେମାନେ ଏ ବିବାଦର ମୁଖ୍ୟ କର୍ଣ୍ଣଧାର, ସେମାନେ ଏ କାମ ଜାରି ରଖିଛନ୍ତି, ସେମାନଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେବ, ସେମାନଙ୍କୁ କେବେ ଚିହ୍ନଟ କରିବେ ଆପଣମାନେ? ନାଇଁ ଦେଖନ୍ତୁ, ଜିନିଷ ହେଉଛି ଯେଉଁମାନେ ଯେଉଁ ଟ୍ରାଇବାଲ୍ କମ୍ୟୁନିଟି କଥା କହୁଛନ୍ତି, ଯେଉଁମାନେ ଏଣ୍ଟାୟର ବର୍ଡ଼ର ଏରିଆରେ ରହୁଛନ୍ତି, ଆପଣ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ମୟୂରଭଞ୍ଜରେ ଗୋଟେ ବହୁତ ବଡ଼ ଆନ୍ଦୋଳନ ହେଲା ଯେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଯେ ଆମେ ଝାଡ଼ଖଣ୍ଡରେ ମିଶିଯିବୁ, ବଟ୍ ଅଲ୍ଟିମେଟଲି ଓଡ଼ିଶା ଲୋକ କହିଲେ ନା ନାଇଁ ଆମେ ଓଡ଼ିଶାରେ ତ ରହିଲେ, ସେମାନେ ସେ ଏଣ୍ଟାୟାର୍ଲି ଝାଡ଼ଖଣ୍ଡ ମୁଭମେଣ୍ଟଟା ଆଜି କୁଆଡ଼େ ଗଲା। ତ ସେଥିପାଇଁ ଯେଉଁ ଯେଉଁ ଆଦିବାସୀ ଲୋକମାନେ ଏଣ୍ଟାୟାର୍ ମାନେ ଆପଣଙ୍କର ବର୍ଡ଼ର ଏରିଆରେ, ଇଭେନ୍ ସୁନ୍ଦରଗଡ଼ରେ ହୁଅନ୍ତୁ କି ଇଭେନ୍ ଆପଣଙ୍କର ନୂଆପଡ଼ାରେ ହୁଅନ୍ତୁ କି ଇଭେନ୍ କୋରାପୁଟରେ ହୁଅନ୍ତୁ, ତ ସେମାନେ ଫିଲ୍ କରିଛନ୍ତି ଯେ ନା ନାଇଁ ସେମାନେ ଓଡ଼ିଶାରେ ଆଜି 62 ପ୍ରକାର ଆଦିବାସୀ ଲୋକ ରହୁଛନ୍ତି, ତା ଦେହରୁ ଆପଣଙ୍କର ପ୍ରାୟ ପ୍ରିମିଟିଭ ଟ୍ରାଇବାଲ୍ ଗ୍ରୁପ୍ ମାନେ ବି ଅଛନ୍ତି। ଓଡ଼ିଶା ସରକାର ମୁଁ ଏଥିରେ ମାନିବିନି ଯେ ନା ନାଇଁ ଓଡ଼ିଶା ସରକାର ସିରିୟସ୍ ନୁହନ୍ତି, ଓଡ଼ିଶା ସରକାର ଭାରି ସିରିୟସ୍ ଯେ ନା ଟ୍ରାଇବାଲ୍ ମାନଙ୍କ ଡେଭଲପମେଣ୍ଟ ପାଖାପାଖି ଆପଣ ଯଦି 4.5 କୋଟି ଲୋକ ଓଡ଼ିଶାରେ ଅଛନ୍ତି, ପାଖାପାଖି ହିସାବ କରିବେ 24% ପାଖାପାଖି 1 କୋଟି ଲୋକ ଆଦିବାସୀ ଲୋକ ଓଡ଼ିଶାରେ, ତ ତାର ଡେଭଲପମେଣ୍ଟଟା କେମିତି ହବ, ସେ ଆଦିବାସୀ ଲୋକଙ୍କର ବିକାଶଟା କେମିତି ହବ, ତାଙ୍କର ଏଜୁକେସନର ମଲ୍ଟିଲିଙ୍ଗୁଆଲ, 5 ଦଶନ୍ଧି ଧରି ଏ ବିବାଦ ଲାଗି ରହିଛି, ଯଦି ସେ ଗାଁଟା ଆପଣଙ୍କ ହାତରୁ ପଳେଇଲା, ସେ ଲୋକମାନେ ତ ଚାହୁଁଛନ୍ତି ପ୍ରଫେସର ମଲ୍ଲିକ ଯେଭଳି କହିଲେ, ଏଟା ଗ୍ରାଉଣ୍ଡ ଜିରୋର ରିପୋର୍ଟ ତାଙ୍କର। ନାଇଁ ବିଲକୁଲ ନାହିଁ, ଲୋକ କେବେ ବି ଯଦି ଚାହିଁଥାନ୍ତେ ଯେ ନା ଆମେ ଆନ୍ଧ୍ରରେ ମିଶିଯିବୁ କି ଆମେ ଆନ୍ଧ୍ର ଯିବୁ, ଯେମିତି ସେ ପୁନବାବୁ କହିଲେ, କାରଣ ଆପଣ ଦେଖନ୍ତୁ ପୁରା ଆପଣଙ୍କର ଏଠୁ ରାୟଗଡ଼ାରୁ ପାଖାପାଖି ନେଇକି ମୋଟୁ ମାଲକାନଗିରି ପଡ଼ୁଛି, ଆପଣ ଦେଖନ୍ତୁ ଏଇଟା ଗୋଟେ ଶୁଣନ୍ତୁ, ଏଇଟା ଗୋଟେ ଆଜି ଯେହେତୁ ମୁଁ ମୋର ଗୋଟେ ସ୍କୁଲିଂ ବି ମୁଁ ସେଠି କୋରାପୁଟରେ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ପାଠ ପଢ଼ିଛି, ମୁଁ ଦେଖିଛି ଆପଣ 90s ଆପଣ ଗୋଟେ ନକ୍ସଲର ବେଲ୍ଟ ଗୋଟେ ସେଟା ହଠାତ୍ ବହୁତ ରାଇଜ୍ କରିଗଲା ପଛରେ ଗୋଟେ, କିନ୍ତୁ ଆପଣ ତାର ଦେଖିବେ ଯେ ଆଜିକା ଡେଟ୍ରେ ସେଠି କଣ ନକ୍ସଲିଜିମ୍ର ସ୍ଥିତି ଅଛି, ଏଣ୍ଟାୟାର୍ଲି ଆପଣଙ୍କର ବହୁତ କମିଯାଇଛି। ବିଲକୁଲ ସେଭଳିଆ ଲୋକ ଯେଉଁମାନେ କୋଉମାନେ ହେଲେ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ କୋଉମାନେ ନକ୍ସଲର ଲିଡର ହେଲେ, ଯେଉଁମାନେ ଆନ୍ଧ୍ରପ୍ରଦେଶର ଲୋକ ସାର, ଏଇଟା ଆପଣ ଅନୁଧ୍ୟାନ କରିଛନ୍ତି କି ନାହିଁ? ସାର ଏଇଟା ଆପଣ ଅନୁଧ୍ୟାନ କରିଛନ୍ତି କି ନାହିଁ? ତ ମନୋଜ ମହାପାତ୍ର ଯେଉଁ କଥାଟା କହିଲେ ଗୋଟେ ଭ୍ୟାଲିଡ୍ ପଏଣ୍ଟ, ଏବଂ ପ୍ରଥମ ପଏଣ୍ଟ ବକ୍ସାଇଟ୍ ଯେଉଁ ଲାଇନ୍ଟା ରହିଲା ସେମାନେ ସେ ଅଞ୍ଚଳକୁ ନେବେ, ଆଖି ତାଙ୍କର ସେଠି ଅଛି, ଆଖି ସେଟା ନୁହେଁ, ଖାଲି ଓଡ଼ିଶା କଥା ନୁହେଁ, ଆପଣ ଦେଖନ୍ତୁ ଯେଉଁଠି ଯେଉଁଠି ଆଇରନ୍ ଓର୍ ମାଇନ୍ସ ଅଛି ସେଇଠି ସେଇଠି ନକ୍ସଲିଜିମ୍ ଅଛି, ଆପଣ ତାର ଗୋଟେ ଇଏ ଦେଖନ୍ତୁ। ତ ଆଜିକା ଡେଟ୍ ନାଇଁ, ଆପଣ ଦେଖନ୍ତୁ ଆଜି ଛତିଶଗଡ଼ରେ ବି, ମନୋଜ ଭାଇଙ୍କ ସାଙ୍ଗରେ ମୁଁ ଏକମତ ବିଲକୁଲ ହେବିନି, ଆପଣ ଛତିଶଗଡ଼ରେ ଦେଖନ୍ତୁ, ଇଭେନ୍ ବସ୍ତରରେ ଦେଖନ୍ତୁ, ଇଭେନ୍ ଝାଡ଼ଖଣ୍ଡରେ ଦେଖନ୍ତୁ, ଇଭେନ୍ ମହାରାଷ୍ଟ୍ରରେ ବି ଦେଖନ୍ତୁ, ଯୋଉଠି ଯୋଉଠି ଆପଣଙ୍କର ଆଇରନ୍ ଓର୍ ମିନେରାଲ ବହୁତ ଅଧିକା ଅଛି, ନକ୍ସଲ୍ସ ମାନେ ସେଇଠି ଅଛନ୍ତି, କଣ ପାଇଁ ଜଙ୍ଗଲ ପାହାଡ଼ ସଭ୍ୟ ବିଲକୁଲ ନାହାନ୍ତି? ଆଜ୍ଞା ଆପଣ ଆଜିକା ଡେଟ୍ରେ ମନୋଜ ଭାଇ, ଆପଣ ମୁଁ ଆପଣ ସାଙ୍ଗରେ ଜମା ବିଲକୁଲ ମ୍ୟାଚ୍ କରିବିନି, କାରଣ ଆପଣ ଦେଖନ୍ତୁ ଯଦି ଆଦିବାସୀ ଲୋକମାନେ କହୁଛନ୍ତି ନକ୍ସଲ ହେବେ ବୋଲି, କାହିଁକି ତାହେଲେ ଆନ୍ଧ୍ରପ୍ରଦେଶର ସବୁତକ ଲିଡର ମାନେ ଆଜି କମାଣ୍ଡର ହେଇଛନ୍ତି, କାହିଁକି ଆଦିବାସୀ ଲୋକମାନେ କେହି ତ ଟପ୍ କମାଣ୍ଡର ହେଇନାହାନ୍ତି? କାରଣ ସବୁବେଳେ ଆଦିବାସୀ ଲୋକ ଆନ୍ଧ୍ରପ୍ରଦେଶରୁ ନକ୍ସଲ ହଟିଲା ଓଡ଼ିଶାରେ ଆସିକି ବିଲକୁଲ ଆଜି ଆମେ ବିଲକୁଲ ଜମା ରାଜି ମାନେ ରବିଦାସ ଏହାର ସମାଧାନର ବାଟ ପ୍ରକୃତରେ କ'ଣ କ'ଣ କରାଯିବା ଦରକାର ବର୍ତ୍ତମାନ? ନାଇଁ, ସମାଧାନର ଏକମାତ୍ର ବାଟ ହେଉଛି ଆମେ ବିକାଶଟିକି ତଳ ସ୍ତରରେ ପହଞ୍ଚିବା, ବିକାଶ ହେଉଛି ସବୁଠୁ ବଡ଼ କଥା। ଆପଣ ଯାହା କରନ୍ତୁ, ବହୁ ବର୍ଷ ଧରି ସେ ଅଞ୍ଚଳ ବିକାଶଟାକୁ ଆମେ ବହୁତ ପଛରେ ରଖିଦେଇଥିଲୁ, ତାଙ୍କ ପ୍ରତି ଯିଏ ଯାହା କହନ୍ତୁ ନା କାହିଁ, ସେସବୁ ଅଞ୍ଚଳ ପ୍ରତି ଯିଏ ବର୍ଡ଼ର ରହିଲେ, ଆମର ପ୍ରାୟ ଅଫିସର ରାଜି ହୁଅନ୍ତିନି ସେଠିକି ଯିବା ପାଇଁ, ଆମର ଯଦି କାହାକୁ ଅଫିସର ପଠେଇବେ ସେଠିକି ସେ ଯିବେ କି, ମାଷ୍ଟର ସାହାଯ୍ୟରେ ଯିବେ କି? ଏ ବହୁତ ବର୍ଷ ଚାଲିଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଆପଣଙ୍କୁ ବର୍ତ୍ତମାନ ଯଦି ବିକାଶକୁ ନ ପହଞ୍ଚିବେ, ସେ ଲୋକମାନଙ୍କୁ ମଧ୍ୟ ଆସ୍ପିରେସନ୍ ଅଛି, ସେ ଟ୍ରାଇବାଲ୍ମାନଙ୍କୁ ମଧ୍ୟ ଆସ୍ପିରେସନ୍ ଅଛି, ତାକୁ ବୁଝିବା ଦରକାର।
ଖାଲି ଟ୍ରାଇବାଲ କାଉନସିଲ୍ କରିଦେଲେ ହେବନି, ଏବଂ ଆମେ ଯଦି ବିକାଶଟାକୁ ଠିକ୍ ଭାବରେ ନ ପହଞ୍ଚିବା, ଆମର ଯେଉଁ ବ୍ୟବସ୍ଥା ମୁଁ କହିଲି ଆମର ସେଇ ପୋଲିସ ଫାଣ୍ଡି ପର୍ଯ୍ୟନ୍ତ ମନେ କରିଛୁ ଆମେ, ଆମର କଥା ହେଉଛି ଆମର ତାହେଲେ କ'ଣ ଆମର ଆମେ ଯୋଗ୍ୟ କ'ଣ କରୁଛୁ ଆମେ ଲୋକଙ୍କ ସାଙ୍ଗରେ। ମୁଁ କହିଲି ଯେ ପ୍ରତ୍ୟେକ ନାଗରିକକୁ କନେକ୍ଟ କରିବା ସୀମାନ୍ତ ଅଞ୍ଚଳ ଗୁଡ଼ିକରେ, ପ୍ରତ୍ୟେକ ନାଗରିକକୁ ଶାସନ ପ୍ରଶାସନ କନେକ୍ଟ କରିବା ବିଭିନ୍ନ ସ୍କିମ୍ ଜରିଆରେ ହେଉ ବିକାଶ ଜରିଆରେ ହେଉ, ଯେମିତି ରାସ୍ତାଘାଟ ଏସବୁ ଜିନିଷକୁ ଆମେ ଗୋଟେ ଅଗ୍ରାଧିକାର ଦେବା ଦରକାର। ବହୁତ ଦିନ ପର୍ଯ୍ୟନ୍ତ ହେଇନଥିଲା, ଏବେ ତ ରାସ୍ତା ସେଠି ହେଲାଣି ଗ୍ରାମ ସଡ଼କ ଯୋଜନାରେ। କଥା ହେଉଛି ଆହୁରି ଅନେକ ଅଞ୍ଚଳ ଅଛି ଆମେ ତଥାପି ସେ ବିକାଶକୁ କରିପାରୁ, ଏବଂ ଆଉ ଅନ୍ୟ କ'ଣ ବିକାଶ ହେଇପାରିବ ତା ମଧ୍ୟ ଚିନ୍ତା କରିବା ଦରକାର। ସେ କାଉନସିଲ୍ କରିଦେଲେ ହେବନି, କାରଣ ଯେଉଁଥିରେ ସେମାନେ ଆକୃଷ୍ଟ ହେଇକି ରହିବେ, ନା ଆମେ ଓଡ଼ିଶାରେ ହିଁ ରହିବୁ, ସିଏ ଓଡ଼ିଶାରୁ ବାହାରିଯିବେ ମୁଁ ଭାବୁନି। ସେ ଲୋକମାନେ ଯେ ଓଡ଼ିଶାକୁ କହିଦେଲେ ଚାଲିଯିବ, ସେମିତି ଭାବରେ ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ଲୋକ ଚାଲିଯିବେ ତା ନୁହେଁ। ଆଉ ଯାହା କହିଲେ ଇଏ ସେ ଗୋଟା ମାନେ ଖଣିଜ ସମ୍ପଦ ଥିବା ଅଞ୍ଚଳ, ଖଣିଜ ସମ୍ପଦ ଥିବା ଅଞ୍ଚଳରେ ନକ୍ସଲାଇଟ୍ ମାନେ ହେଉଥିଲେ ଏଇ ସକାଶେ, ଗୋଟାଏ ରିଚ୍ ଲ୍ୟାଣ୍ଡରେ ଗୋଟେ ପୁଅର ଲୋକମାନେ ରହୁଥିଲେ। ବିଲକୁଲ, ଗୋଟେ ରିଚ୍ ଲ୍ୟାଣ୍ଡ ଭାରତବର୍ଷ ଯେଉଁଗୁଡ଼ାକ ମିନେରାଲ ବେସ୍ଡ ଏରିଆ ସେଇଟା ଆକ୍ଚୁଆଲି ରିଚ୍ ଲ୍ୟାଣ୍ଡ, କିନ୍ତୁ ସେଠି ପୁଅରେଷ୍ଟ ପପୁଲେସନ୍ ରହୁଛନ୍ତି, ତାଙ୍କୁ ସେହି ହିସାବରେ ନକ୍ସଲବାଦୀ ମାନେ ସେଠି ପ୍ରବେଶ କରିପାରୁଥିଲେ। କଥା ହେଉଛି ଆମେ ଯଦି ତାଙ୍କର ପ୍ରକୃତରେ ସେ ରିଚ୍ନେସ୍ରୁ ତାଙ୍କୁ ବେନିଫିଟ୍ ଦେଇଥାନ୍ତୁ, ସେମାନଙ୍କ ପାଖରେ ପହଞ୍ଚେଇଥାନ୍ତୁ, ତାହେଲେ ଏଇ କଥା ହେଉନଥାନ୍ତା। ବର୍ତ୍ତମାନ ମୁଁ ଭାବୁଛି ସବୁଆଡ଼େ ସରକାରଙ୍କ ଦୃଷ୍ଟି ବଦଳିଲାଣି, ବଦଳିଛି ମଧ୍ୟ। ଆମେ ଯେମିତି ବର୍ତ୍ତମାନ ଯେଉଁଗୁଡ଼ା ଥିଲା ଆମର ମାଲକାନଗିରିରେ ଯେଉଁ ଅଞ୍ଚଳକୁ ରାସ୍ତା ଆଜି ପର୍ଯ୍ୟନ୍ତ ହେଇପାରନ୍ତା, ରାସ୍ତା ହେଲାଣି। ବିଲକୁଲ ବିଲକୁଲ, ପରିସ୍ଥିତି ଆଭିମୁଖ୍ୟ ବଦଳୁଛି। ମୁଁ ବର୍ତ୍ତମାନ ସେଠି ମଧ୍ୟ କୋଟିଆ ଅଞ୍ଚଳରେ ସେ ଆଭିମୁଖ୍ୟ ବଦଳିବା ଦରକାର। ଆମ ପ୍ରଶାସନ ମୁଁ କହିଲି କାହିଁ ଜିଲ୍ଲାପାଳମାନେ ସୀମାନ୍ତରେ ଓଡ଼ିଆ ଜିଲ୍ଲାପାଳ ରହିବା ଏ ଦୃଷ୍ଟିରୁ ଦରକାର, ମାନେ ଆଗରୁ ଥିଲା ମଧ୍ୟ ନିୟମ ଓଡ଼ିଆ ଜିଲ୍ଲାପାଳ। ଅବଶ୍ୟ ଆଜିକାଲି ବହୁତ 30 ଜିଲ୍ଲା ହେଇଗଲାଣି, ଏତେ ଜିଲ୍ଲାପାଳ ସହିତ ଆମର ଓଡ଼ିଆ ଜିଲ୍ଲାପାଳ ରହୁଛନ୍ତି ନା ମୁଁ କହିପାରିବିନି, ରହିବା ଦରକାର ଜିଲ୍ଲାପାଳ। ଜିଲ୍ଲାପାଳ ଆଉ ଯଦି ଏସ୍ପି ରହନ୍ତେ ଆହୁରି ମଧ୍ୟ ଭଲ। ବିଲକୁଲ ସାର୍, ସରକାର ନିହାତି ରୂପେ ଯତ୍ନ ହେବେ, ପୁଣି ଥରେ ସାମ୍ନାକୁ ଆସିଛି ଏବଂ ତୁରନ୍ତ ଏହାର ଗୋଟେ ସମାଧାନର ବାଟ ବାହାରିବା ଦରକାର। ବହୁତ ବହୁତ ଧନ୍ୟବାଦ ରବି ଦାସ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମନୋଜ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ପ୍ରଫେସର ପୂର୍ଣ୍ଣଚନ୍ଦ ମଲ୍ଲିକ ଏବଂ ଡକ୍ଟର ପ୍ରିୟବ୍ରତ ମାଝୀ, ଆପଣ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ସମୟ ହେଉଛି 9 PM ପ୍ରାଇମ୍ ଟାଇମ୍କୁ 8 ରଖୁଛୁ, ନମସ୍କାର।